ଅନ୍ତିମ ଦିନରେ ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଟେଲିଫୋନ୍ ଏକ୍ସଚେଞ୍ଜ ଛକ ନିକଟରୁ ବିଜେଡି ନେତା କର୍ମୀ ଓ ସମର୍ଥକଙ୍କ ସହ ଆଦିବାସୀ ନୃତ୍ୟ ସାଙ୍ଗକୁ ଏକ ବିରାଟ ପଟୁଆରରେ ଆଦିବାସୀ ନୃତ୍ୟ ଚାଙ୍ଗୁ ଢୋଲ ବଜାଇ ନାଚଗୀତ ସହ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟପ୍ରଣ କରିବା ସହିତ କେନ୍ଦୁଝର ସହକାରୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାଟଣାରୁ କାମିନିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ କଳା କେଶର ମୂଳମନ୍ତ୍ର।